ତ ସାଙ୍ଗମାନେ, ଆଜି ମୁଁ ମୋ ବାପ ଘରକୁ ଯାଉଛି, କାହିଁକିନା ମୋ ଭାଇର ରିସେପସନ୍, ବାହାଘରକୁ ମୁଁ ଯାଇପାରିନଥିଲି। ତ ପ୍ରଥମେ ମୁଁ ମୋ ମାମୁଁ ଘରକୁ ଆସିଲି। ମାମୁଁ ଘରକୁ ପହଞ୍ଚିଗଲା ପରେ ମୋ ଆଈ ଏଠି ବସିକି ଚିଙ୍ଗୁଡ଼ି ଛଡ଼ଉଛନ୍ତି। ମାମୁଁ ଯେହେତୁ ଧରିବା ପାଇଁ ଯାଇଥିଲେ, ସେପଟୁ ତାଙ୍କର ନଈ ଅଛି, ତ ନଈ ସମୁଦ୍ର ବି ତାଙ୍କ ଘର ପାଖରେ। ତ ସେମାନେ ସେଠୁ ହିଁ ମାଛ ଆଙ୍କା ଧରିକି ସବୁ ଖାଆନ୍ତି। ତ ମୁଁ ଭିଡ଼ିଓ କରିବା ପାଇଁ ଲାଗି ପଡ଼ିଲି। ମାମୁଁ କହିଲେ, ମୋର ବି ଆଉ ତୁ ଭିଡ଼ିଓ ବନା। ତ ତାଙ୍କର ବି ମୁଁ ଭିଡ଼ିଓ ବନେଇଲି। ତ ଆସିକି ମୋ ଭାଇ ବାହାଘରରେ ପହଞ୍ଚିଗଲି, ଯେହେତୁ ତାଙ୍କର ରିସେପସନ୍ ଥିଲା ଆଜି। ତ ଇଏ ହେଉଛି ତାଙ୍କ ଏଣ୍ଟ୍ରି ଗେଟ୍। ତ ମୁଁ ପ୍ରଥମେ ଏଣ୍ଟ୍ରି କରୁଛି। ତ ମା ଆଗେ ଚାଲି ଯାଇଥିଲେ, ତ ସେ ସେପଟୁ ଆସୁଥିଲେ, ମୁଁ ଭିଡ଼ିଓ କରୁଥିଲି। ଏଠି ଦେଖିପାରୁଛନ୍ତି, ଡେକୋରେଟ୍ କେତେ ସୁନ୍ଦର ହେଇଛି। ଇଏ ହେଉଛନ୍ତି ମୋ ସାନ ଭାଇ, ଯିଏ ବାହା ହେଉଛନ୍ତି ସେ ହେଉଛନ୍ତି ବଡ଼, ସେ ସବୁ ବୁଝାବୁଝି କରୁଛନ୍ତି। ତ ମୁଁ ଫାଇନାଲି ଏଠି ପହଞ୍ଚିଗଲି। ଆସିକି ଦେଖିଲା ବେଳକୁ ଏଠି ରିସେପସନ୍ ପାର୍ଟି ଆରମ୍ଭ ହେଇଗଲାନି। ଯେହେତୁ ମୋର ଟିକେ ଲେଟ୍ ହେଇଗଲା, ମାମୁଁ ଘରେ ଥିଲି, ସେଥିପାଇଁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଏଠି ସମସ୍ତେ ଫଟୋ ଆଙ୍କା ଉଠାଉଛନ୍ତି, ମୁଁ ତ ଭିଡ଼ିଓ ବନେଇବାରେ ଲାଗି ପଡ଼ିଛି। ଏଠି ଜଣେ ଭାଉଜ ବି ବସିଥିଲେ, ସେ ଆମ ଭାଉଜ ହିଁ ହେବେ। ତ ସେ କହିଲେ, କ'ଣ ଭିଡ଼ିଓ ବନାଉଛ? ମୁଁ କହିଲି, ହଁ, ଭିଡ଼ିଓ ବନାଉଛି। ତ ତାପରେ ଆମେ ଖାଇବା ପାଇଁ ଆସିଲୁ। ଏଠି ଦୁଇ ଜଣ ଆମ କ୍ଲାସମେଟ୍ ଦେଖା ହେଇଗଲେ, ଯେହେତୁ ଆମେ ସାଥିରେ ହିଁ ପଢ଼ୁଥିଲୁ। ତ ସେମାନେ ବି କହିଲେ, ହଉ ଚାଲ, ଆଜି ଯେତେବେଳେ ଦେଖା ହେଇଛି ତ ମିଶିକି ବସିକି ଖାଇବା। ତ ଏଠି ଆଇଟମ୍ ବି ବହୁତ ବଢ଼ିଆ ହେଇଥିଲା। ଚିକେନ୍ ହେଇଥିଲା ଆଉ ପନିର ଆଙ୍କା ସବୁ ହେଇଥିଲା। ତ ମୁଁ ସମସ୍ତଙ୍କୁ କହିଲି, ଏପଟେ ଟିକେ ଅନେଇ ଦିଅ। ସମସ୍ତେ ସବୁ ଖାଇବାରେ ବିଜି ଥିଲେ, କାହିଁକିନା ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗୁଥିଲା। ଏମିତି ୟୁନିକ୍ ଭିଡ଼ିଓ ମୋର ଆଇଡ଼ିରେ ଦେଖିବା ପାଇଁ ପାଇବେ। ରହିଲି।